ଉପଦେଶ ଦେଲେ କି ସେ ଦଳ ସହ ମିଶି ଫେରିବା ଉଚିତ, ନଚେତ୍ ବିପଦରେ ପଡ଼ିପାରେ। କିନ୍ତୁ ସେ ଓଟଟି ଖୁବ୍ ଜିଦଖୋର ସ୍ୱଭାବର ଥିଲା। ସେ ସାଥୀ ଓଟମାନଙ୍କର କଥା ହେୟ ଜ୍ଞାନ କଲା, ମାନିଲାନି। ସବୁଦିନ ତ ସମାନ ଯାଏନି। ଥରେ ସେ ଓଟଟି ଏକୁଟିଆ ଡେରିରେ ଫେରୁଥିଲା। ବାଟବଣା ହୋଇଗଲା। ଯେହେତୁ ଅନ୍ଧାର ହୋଇଯାଇଥିଲା, ସେ ଖୁବ୍ ଡରିଗଲା। ଇତସ୍ତତ ଦୌଡ଼ିବାରେ ଲାଗିଲା। ଏହି ସମୟରେ ଏକ ସିଂହ ଦୂରରୁ ତାକୁ ଦେଖିଲା। ସିଂହଟି ଏ ସୁଯୋଗ ହାତଛଡ଼ା ନ କରି ତୁରନ୍ତ ତା ଉପରକୁ ଝାମ୍ପି ପଡ଼ିଲା। ବିଚରା ଓଟର ଆଉ କିଛି ଉପାୟ ନଥିଲା ସିଂହ କବଳରୁ ଖସିବା ପାଇଁ। ଶେଷରେ ମୃତ୍ୟୁ ମୁଖରେ ପଡ଼ିଲା। ଦଳ ଛାଡ଼ି ଏକୁଟିଆ ହୋଇଯାଇଥିବାରୁ ତାର ପ୍ରାଣବାୟୁ ଗଲା। ତେଣୁ ଜିଦଖୋର ନ ହୋଇ ସବୁ କଥା ସ୍ଥିର ଭାବରେ ବିଚାର କରିବା ଉଚିତ। ପିତାମାତା ଗୁରୁଜନମାନଙ୍କର ସୁଉପଦେଶ ମାନିବା ଉଚିତ। ଏଣୁ କୁହାଯାଏ, ବୁଝି ବିଚାରି କାମ କଲେ ବିପଦ ନ ପଡ଼ଇ ଭଲେ। ଆଜି ଏତିକି, ପୁଣି ଆଉ ଦିନେ ଦେଖା।